ଆମେ ଆଜକୁ 6 ଦିନ ହେବ ଆମ ଠିକା କର୍ମଚାରୀ ହିସାବରେ ଯେଉଁ ଥିଲୁ, ଆମକୁ ବିନା କାରଣରେ କିଛି କର୍ମଚାରୀମାନଙ୍କୁ ବଦଳି କରିଛନ୍ତି, ଯେଉଁଟାର ଦୂରତା ହେଉଛି 340 କିଲୋମିଟର ଦୂରକୁ। ଦରମା ସଂଖ୍ୟା ଅତି କମ୍, ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଆମେ। ତାରି ପ୍ରତିବାଦରେ ଏବଂ ଜଣକୁ ବହିଷ୍କାର କରିଥିଲେ, ତା ପ୍ରତିବାଦରେ ଏ ଧାରଣା। ଦୀର୍ଘ 4 ବର୍ଷ ପୂର୍ବେ ମଧ୍ୟ ଏଇଭଳି ଏକ ଧାରଣା ବସିଥିଲୁ। ବିନା ସର୍ତ୍ତରେ କମ୍ପାନୀର ଉନ୍ନତି କରିବା ପାଇଁ ସବୁକୁ ପଛରେ ପକାଇ ତାଙ୍କ କଥାରେ ରାଜି ହୋଇ ଆମେ କାମରେ ଲାଗି ପଡ଼ିଲୁ। ପୁଣି 4 ବର୍ଷ ଯାଇଛି, ଆହୁରି ଏକ ପଦକ୍ଷେପ ନେଲେ। ପିଲାଙ୍କ ପ୍ରତି ତାଙ୍କର ମନୋଭାବ ଏତେ ଖରାପ ଯେ ଯେତେ କାମ କଲେ ସୁଦ୍ଧା ତାଙ୍କର ମନକୁ ଆସିଲା ନାହିଁ। ତାର ପ୍ରତିରୋଧ କଲା ପରେ ଆମର ବୋନସ୍ ମଧ୍ୟ ମିଳିନଥିଲା। ଏ ବର୍ଷ ବୋନସ୍ ପ୍ରତିବାଦ କଲୁ ବୋଲି ସେ ବଦଳରେ ବୋନସ୍ ମିଳିଲା। ବୋନସ୍ ପରେ ପରେ କାହିଁ ଦେଲେ ବୋଲି ସେ ରାଗରେ ଆମର ଚାରିଜଣ ପିଲାକୁ ଏଠୁ ଟ୍ରାନ୍ସଫର୍ କଲେ, ଯେଉଁଟାକି ହେଉଛି 400 କାହାକୁ ଜୟପୁର, ବଲାଙ୍ଗୀର, ବାଲେଶ୍ୱର, ସମ୍ବଲପୁର, ଏମିତି ଚାରିଜଣ ପିଲାଙ୍କୁ ଟ୍ରାନ୍ସଫର୍ କରିଛନ୍ତି। ଆଉ ଜଣେ ପିଲାକୁ ମଧ୍ୟ ଚାକିରିରୁ ବହିଷ୍କାର କରିଛନ୍ତି। ତାରି ପ୍ରତିବାଦରେ ଏ ଧାରଣା ଆଜିକୁ 6 ଦିନ ହେଲାଣି। କୌଣସି ପ୍ରଶାସନିକ ସ୍ତରରେ କିମ୍ବା ଆମର କମ୍ପାନୀ ତରଫରୁ କୌଣସି ସେମିତି ଦେଖାଣିଆ କାର୍ଯ୍ୟକଳାପ ହେଇନି। ଆଉ ଯେଉଁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ସେ ଲଢ଼େଇକି ଜାରି ରଖିବୁ ଏବଂ ତାରି ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ହେଉଛି। ଏ ସମ୍ପର୍କରେ